ରବି ଫସଲ ପାଇଁ ମାଗଣା ବିହନ ଦେବାକୁ ଦାବି। ରବି ଫସଲ ପାଇଁ ଚାଷୀମାନଙ୍କୁ ମାଗଣାରେ ବିହନ ଦେବାକୁ ମହିଳା ଲୋକ ବିକାଶ ମଞ୍ଚ ଓ ଲୋକ ବିକାଶ ମଞ୍ଚ ତରଫରୁ ଦାବି କରାଯାଇଛି। ଚାଷୀମାନଙ୍କୁ ଉଚିତ ସମୟ ପୂର୍ବରୁ ମାଗଣା ବିହନ ଯୋଗାଇ ଦେବା ଉଦ୍ଦେଶ୍ୟରେ ମଞ୍ଚ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଜିଲ୍ଲାର 3370 ଜଣ ଚାଷୀ ରବି ଫସଲ ପାଇଁ ମାଗଣାରେ ବିହନ ନେବାକୁ ରାଜି ହୋଇଥିବା ବିଦୁଭୂଷଣ ମହାପାତ୍ର କହିଛନ୍ତି। କୃଷ୍ଣ ଖିଲ, ଅର୍ଜୁନ ଶୁକ୍ରୀଙ୍କ ସହ ମଞ୍ଚର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ମିଟ୍ର ଆଜିର ଉଦ୍ଦେଶ୍ୟ ଥିଲା ଯେ ସରକାରଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଯେଉଁ ସେକେଣ୍ଡ କ୍ରପ୍ ଅଛି, ସେକେଣ୍ଡ କ୍ରପ୍ ପାଇଁ ଚାଷୀକୁ କେମିତି ଠିକ୍ ସମୟରେ ବିହନ ପାଇପାରିବେ, ଯାହାଦ୍ୱାରା କି ସେମାନେ ଚାଷବାସ କରିପାରିବେ ଆଉ ତାହିଁରୁ ସେମାନେ ଦୁଇ ଚାରି ପଇସା ଲାଭବାନ ହେଇପାରିବେ। ନାଇଁ, ସରକାର ଦେଉଛନ୍ତି, କିନ୍ତୁ ଇନ୍ ଟାଇମ୍ରେ ସେଇଟା ପହଞ୍ଚି ପାରୁନି ଚାଷୀ ପାଖରେ। ଯେହେତୁ ଆଜିକା ଦିନରେ ଯଦି ଦେଖିବ, ଆମର କୋରାପୁଟ ଜିଲ୍ଲାରେ କିଛିଟା ବ୍ଲକରେ ମିଳିଛି, କିଛିଟା ବ୍ଲକରେ ଏବେ ପର୍ଯ୍ୟନ୍ତ ବି ପହଞ୍ଚି ପାରିନା। ଯାହାଦ୍ୱାରା କି ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଯଦି ଏଇ ପ୍ରକାର ଲେଟ୍ ହେବ, ତାହେଲେ ଚାଷୀ ଠିକ୍ ସମୟରେ ସିଏ ତାର ଜମିରେ ସିଏ ବୁଣି ପାରିବ ନାହିଁ, ଯାହାଦ୍ୱାରା କି ତାର ଫସଲ ବି ମଧ୍ୟ ହେଇପାରିବ ନାହିଁ। ସିଏ ବହୁତ ଅସୁବିଧାର ସମ୍ମୁଖୀନ ହେବ। ଯେଉଁ 3370 ଏଇ ଚାଷୀଙ୍କୁ ଆମେ ଷ୍ଟଡି କରିଥିଲୁ ଯେ ସେମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆମେ ତାର ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆମେ ଏନଜିଓ ସହିତ ବା ଆମର ଯେଉଁ ଏନଜିଓ ଡିଷ୍ଟ୍ରିବ୍ୟୁସନ୍ କରୁଛି, ତାଙ୍କ ସହିତ ବି ଆମେ ଯୋଗାଯୋଗରେ ଅଛୁ ଆଉ ତାଙ୍କୁ ବି ଆମର କପି ବି ମଧ୍ୟ ଦେଇଦେଇଛୁ। ଯାହା ବି ଦେଉଛନ୍ତି ସେଇଠି ବାବଦରେ, ସେଇଟା ଯେମିତି ମାଗଣା ଦିଆଯାଉ ଏବେ।